ହରେ କୃଷ୍ଣ। ତ ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ଶ୍ଳୋକ ନମ୍ବର 40। ତ ଏଠି ଭଗବାନଙ୍କୁ ଅର୍ଜୁନ କହୁଛନ୍ତି କି ମୁଁ କାହିଁକି ଯୁଦ୍ଧ କରିବି ନାହିଁ? କାହିଁ କରିବି ନାହିଁ ନା କୂଳ ନଷ୍ଟ ହୋଇଯିବ। କୂଳ ନଷ୍ଟ ହେଲେ କ'ଣ ଅସୁବିଧା ହେବ? ସେଇଠି ଏଇଟା ପ୍ରଥମ ଶ୍ଳୋକ, ଯେଉଁଥିରେ ସେ କହୁଛନ୍ତି ପ୍ରଥମ କାରଣ କ'ଣ ଅସୁବିଧା ହେବ ସେଇଥିରେ ଜଣାଉଛନ୍ତି। ୟା ପରେ ଚାରିଟା ଶ୍ଳୋକରେ ସେ ଆହୁରି ଜଣେଇବେ କ'ଣ କ'ଣ ସବୁ ଅସୁବିଧା ହେବ। ତ ସେ ପ୍ରଥମ କ'ଣ କହୁଛନ୍ତି ନା କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମ ସନାତନ, ଧର୍ମେ ନଷ୍ଟେ କୁଳಂ କୃଷ୍ଣମ ଅଧର୍ମୋ ଅଭିବତ୍ୟୁତଃ। ତ ସେ କ'ଣ କହୁଛନ୍ତି ନା କୂଳ କ୍ଷୟ ହେବା ଦ୍ୱାରା କ'ଣ ହେବ ନା କୂଳ ଧର୍ମ ନଷ୍ଟ ହୋଇଯିବ। ତ କୂଳ ଧର୍ମ ନଷ୍ଟ ହେଇଗଲେ କ'ଣ ହେବ ନା ପୁରାପୁରି କୂଳରେ ଅଧର୍ମ ବ୍ୟାପିଯିବ ବା ପୁରା କର୍ମ ପୁରା କୂଳକୁ ଅଧର୍ମ ମାଡ଼ି ବସିବ। ତେଣୁ ଆମେ ଧର୍ମ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୁରାପୁରି ସମସ୍ତେ ଅଧାର୍ମିକ ହୋଇଯିବେ। ତେଣୁ ଆମର ଧର୍ମ ସ୍ଥାପନା କରିବାଟା ମାନେ ସଫଳ ହେବ ନାହିଁ। ତେଣୁ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ, ଏଠି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। କିନ୍ତୁ ତାହେଲେ ଆମର ଏଠି କୂଳ ନଷ୍ଟ ହେବା ଦ୍ୱାରା ଧର୍ମ କେମିତି ନଷ୍ଟ ହୁଏ? ତ ଆକ୍ଚୁଆଲି ଆମର ଯୁଦ୍ଧରେ କେଉଁମାନେ ମାନେ ପାର୍ଟିସିପେଟ୍ କରନ୍ତି? ମାନେ ଯେଉଁମାନେ ଧର୍ମ ମାନେ ଶାସ୍ତ୍ର ଆଉ ଶସ୍ତ୍ରକୁ ଜାଣିଥାନ୍ତି। ଯେ ଶାସ୍ତ୍ର ଶସ୍ତ୍ରକୁ ଜାଣିଥାନ୍ତି, ସେଇମାନେ ହିଁ ଯୁଦ୍ଧରେ ପାର୍ଟିସିପେଟ୍ କରନ୍ତି। ଆଉ କେଉଁମାନେ କରନ୍ତିନି? ମାନେ ଛୁଆମାନେ, ପିଲାମାନେ ଆଉ ସ୍ତ୍ରୀ ଲୋକମାନେ, ଏଇମାନେ ପାର୍ଟିସିପେଟ୍ କରନ୍ତିନି। ତ ଏଇ ଯୁଦ୍ଧ ହେବା ଦ୍ୱାରା କ'ଣ ହେବ ନା ଯେଉଁମାନେ ଶସ୍ତ୍ର ଶାସ୍ତ୍ରକୁ ଜାଣିଛନ୍ତି, ତାଙ୍କର ଯୁଦ୍ଧରେ ମୃତ୍ୟୁ ହେବ। ତ ଏଇ ମୃତ୍ୟୁ ହେବା ଦ୍ୱାରା କ'ଣ ନା ଏଇ ପିଲାମାନଙ୍କୁ ଆଉ ସ୍ତ୍ରୀମାନଙ୍କୁ ଶାସନ କରିବାକୁ କେହି ନ ରହିଲେ। ତ ଯେହେତୁ ଶାସନ କରିବା ପାଇଁ କେହି ନାହାନ୍ତି, ତ କ'ଣ ହେବ ନା ପିଲାମାନେ ସବୁ ନିଜ ମନ ଇଚ୍ଛା କାମ କରିବେ। ତ ନିଜ ମନ ଇଚ୍ଛା କାମ କରିବେ, ତା ଛଡ଼ା ତାଙ୍କୁ ଧର୍ମ ବି କହିବା ପାଇଁ କେହି ନାହାନ୍ତି। ତେଣୁ ସେ ଧର୍ମ କ'ଣ ଜାଣିନାହାନ୍ତି। ତେଣୁ ଯେହେତୁ ସମସ୍ତେ ନିଜ ମନ ଇଚ୍ଛା କାମ କଲେ, ସମସ୍ତେ ଅଧର୍ମିକ ହୋଇଯିବେ। ଏଠି ଅର୍ଜୁନ ଏହା କହୁଛନ୍ତି। ଯଦି ଆମେ ପ୍ରେଜେଣ୍ଟ ସୋସାଇଟିକୁ ଦେଖିବା, ତ ଆମ ସିଚୁଏସନ୍ ବି ସେମ୍। ଯେହେତୁ ଆଗରୁ ଆମର କ'ଣ ଥିଲା ନା ଜଏଣ୍ଟ ଫ୍ୟାମିଲି ଥିଲା। ତ ଆମ ଉପରେ ବାପା ମା, ତାଙ୍କ ଆମର ଜେଜେବାପା ଜେଜେମା, ଏମାନେ ସବୁ ଆମକୁ କ'ଣ କରିବା କଥା ନାହିଁ, ଏ ଶିକ୍ଷା ଦିଅନ୍ତି। କିନ୍ତୁ ଏବେ ପ୍ରେଜେଣ୍ଟ ମୁଭମେଣ୍ଟରେ କ'ଣ ହେଇଛି ନା ଆମେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛନ୍ତି। ମାନେ ଆମ ଉପରେ କେହି ନାହାନ୍ତି, କିଏ ଆମକୁ ଶିକ୍ଷା ଦେବା ପାଇଁ ନାହାନ୍ତି। କ'ଣ କରଣୀୟ, କ'ଣ ଅକରଣୀୟ, କ'ଣ କରିବା କଥା, କ'ଣ କରିବା କଥା ନୁହେଁ, ଏକଥା ଆମେ ଜାଣିନାହାନ୍ତି। କେମିତି ଆମେ ଯାହା ଶିକ୍ଷା ବି ଲାଭ କରିଛନ୍ତି, ଆମେ ସ୍ପିରିଚୁଆଲ ନଲେଜ କିଛି ଗେନ୍ କରିନାହାନ୍ତି, ଆମେ ଖାଲି ମେଟେରିଆଲ ନଲେଜ ଗେନ୍ କରିଛନ୍ତି। କେମିତି ନା ଆମେ କ'ଣ ଖାଇବା, କେମିତି ଭଲ ପଇସା ଇନକମ୍ କରିବା, କେମିତି ଗୋଟେ ଭଲ ବଡ଼ ଘର କରିବା, ଏଇ ବିଷୟରେ ଆମେ ଜାଣିଛନ୍ତି। କିନ୍ତୁ ଭଗବାନଙ୍କୁ କେମିତି ପୂଜା କରାହେବ, ବାପା ମାଆଙ୍କର କେମିତି ସେବା କରାହେବ, ଏଇ ବିଷୟରେ ଆମକୁ ଏଇ ନଲେଜ ଦିଆ ହିଁ ନାହିଁ, ମାନେ ଆମ ସ୍କୁଲ ମାନଙ୍କରେ। ତେଣୁ ଆମ ପାଖରେ ନଲେଜ ନାହିଁ। ତେଣୁ ଆମର ଏଇଟା ହେବା ଦ୍ୱାରା କ'ଣ ଅସୁବିଧା ହେଉଛି ନା ଯେତେବେଳେ ପିଲା ବଡ଼ ହେଇଯାଉଛି, ସେତେବେଳେ ସେ କ'ଣ କରୁଛି? ବାପା ମାଆଙ୍କ ସେବା ନ କରିକି ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛି, କିମ୍ବା ତାଙ୍କୁ ପଚାରୁନି। ତାର ଯାଇକି ଆମେରିକାରେ, ୟୁଏସ୍ଏରେ କେଉଁଠି ଯାଇକି ଭଲ ଜାଗାରେ ସେଟେଲ୍ ହେଇଗଲାଣି, ବାପା ମାଆ ତାଙ୍କର ଘରେ ପଡ଼ିଛନ୍ତି। ଭଗବାନଙ୍କର ବି ପୂଜା ହେଉନି, ସେବା ହେଉନାହିଁ, କି ଭଗବାନଙ୍କର ନାମ ସଂକୀର୍ତ୍ତନ କମିଗଲାଣି। ତେଣୁ ଯେହେତୁ ଆମେ ଏଇଟା ଭୁଲ କାହାର ନା ଭୁଲ ଆମ ନିଜର। ଆମେ ନିଜେ ହିଁ ସଂସ୍କାରକୁ କିମ୍ବା ଧର୍ମ କ'ଣ, କ'ଣ କରିବା କଥା, କ'ଣ କରିବା କଥା ନାହିଁ, ଆମେ ନିଜେ ହିଁ ଜାଣିନାହାନ୍ତି। ତେଣୁ ଏଟାକୁ ଆମେ ସୁଧାରିବା କେମିତି? ସୁଧାରିବାକୁ ହେଲେ ଆମକୁ ନିଜକୁ ଆଜିଠୁ ଭାଗବତ ପଢ଼ିବାକୁ ପଡ଼ିବ, ନିଜକୁ ଗୀତା ପଢ଼ିବାକୁ ପଡ଼ିବ, ନିଜକୁ ଭାଗବତ ଆଉ ଗୀତା ଅନୁସାରେ ଆଚରଣ କରିବାକୁ ପଡ଼ିବ। ଯେଉଁମାନେ ଜାଣିଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ଯାଇକି କନସଲ୍ଟ କରିବାକୁ ପଡ଼ିବ, ତାଙ୍କ ସହିତ ଯାଇ କଥା ହେଇକି ତାଙ୍କଠୁ ବୁଝିବାକୁ ପଡ଼ିବ, ଗୁରୁଙ୍କର ଶରଣାଗତି ହେଇକି ଭଜନ କରିବାକୁ ପଡ଼ିବ। ଭଜନ କଲେ କ'ଣ ହେବ ନା ଆମ ପିଲାମାନେ ଆମଠୁ ଦେଖିବେ, ସେ ଦେଖିଲେ ହିଁ ଶିଖିବେ, ଆଉ ସେ ଦେଖିକି ଶିଖିଲା ପରେ ସେମାନେ ବି ସେଇ ଆଚରଣ କରିବେ। ଯେହେତୁ ଆମ ଆଚରଣ ଭୁଲ ଅଛି, ତେଣୁ ଆମ ପିଲାମାନଙ୍କ ମା ପିଲା ଆମ ଫ୍ୟୁଚର ଜେନେରେସନର ଆଚରଣ ଠିକ୍ ରହିବ ନାହିଁ। ଯଦି ଆମ ଆଚରଣ ଆମେ ଠିକ୍ କରିବା, ତାହେଲେ ଆମ ଫ୍ୟୁଚର ଜେନେରେସନର ଆଚରଣ ଠିକ୍ ହେବ। ତ ଯେଉଁ ବାପା ମାଆ ମାନେ ଆଜି କମ୍ପ୍ଲେନ୍ କରୁଛନ୍ତି କି ମୋ ପୁଅ ମୋ ଝିଅ ମୋତେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଛି, ତାର ଦୋଷୀ ସେ ନିଜେ, ସେ ନିଜେ ଆଚରଣ କରିନାହାନ୍ତି। ତେଣୁ ଯେହେତୁ ଆଜିଠୁ ଆମେ ଯଦି ଆମେ ନିଜେ ଆଚରଣ କରିବା, ତାହେଲେ ଆମେ ସେ ଅସୁବିଧାରେ ପଡ଼ିବା ନାହିଁ। ହରେ କୃଷ୍ଣ।